ଇଗ୍ନୋ ପକ୍ଷରୁ ତହସିଲ ଭୁକ୍ତ ଜାତି ଉପଜାତିର ପିଲାଙ୍କୁ ମାଗଣା ଶିକ୍ଷା। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଜନମଙ୍ଗଳ ଏବଂ ଇଗ୍ନୋ ଖଇରା ଶିକ୍ଷା କେନ୍ଦ୍ରର ମିଳିତ ଉଦ୍ୟମରେ ଆଜି ଖଇରା ମହାବିଦ୍ୟାଳୟ ଖଇରାଠାରେ ଆଲୋଚନା ଚକ୍ର କରାଯାଇ ଇଗ୍ନୋ ଅଧୀନରେ ପ୍ରଦାନ କରାଯାଉଥିବା 172ଟି ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଇଗ୍ନୋ ଶିକ୍ଷା କେନ୍ଦ୍ର ଖଇରାର ସଂଯୋଜକ ଯୁଗଳ କିଶୋର ଗାହାଣ, ଉପସଂଯୋଜକ ବନମାଳୀ ବାରିକ, ଜନମଙ୍ଗଳର ପ୍ରତିଷ୍ଠାତା ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ସଂଯୋଜକ ସୁପ୍ରଭା ଦାସ, ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ଅଧାରୁ ଶିକ୍ଷା ଛାଡ଼ିଥିବା ପିଲାମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ପ୍ରମୋଦ କୁମାର ଉପାଧ୍ୟାୟ ଯୋଗଦେଇ ଦୂରଶିକ୍ଷା ମାଧ୍ୟମରେ ଶିକ୍ଷା ଲାଭ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ରିନାସା ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜକ ଗୌରୀଶଙ୍କର ମିଶ୍ର ଯୋଗ ଦେଇଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଯେଉଁ ମାଆମାନେ ବି ଗାଁରେ ଅଛନ୍ତି, ଯେଉଁ ମାଆମାନେ ବି ଚାହୁଁଛନ୍ତି ଯେ ଆମେ ଆଉ କିଛି ପଢ଼ିଥାନ୍ତୁ, ଆମେ ଯେମିତି କିଛି ଧନ୍ଦାମୂଳକ କାର୍ଯ୍ୟକ୍ରମ ଜଗିଥାନ୍ତୁ, ତେବେ ଆମେ କିଛି ରୋଜଗାର କରିପାରିଥାନ୍ତୁ, ନିଜର ପରିବାରର ଅର୍ଥ। ହରି ପ୍ଲାଜା ବନ୍ ଟୁ ଏଣ୍ଟରଟେନ୍ ୟୁ। ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ, ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଡିଶ। ହରି ପ୍ଲାଜା, ଓଟି ରୋଡ, ବାଲେଶ୍ୱର। ଫୋନ 9438755715।